ବରଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ମାରାଥନ ପ୍ରଚାର କହିଲେ ବିଜେପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଧୋକା। କୁଆଡ଼େ ଗଲା 25 ବର୍ଷ ସ୍ଥିର ରାଜ୍ୟ ସରକାରଙ୍କ ବିକାଶ ପ୍ରତିଶ୍ରୁତି। ଭଟଲି, ପଦମପୁର, ଅତାବିରାରେ ବି ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ପାଣି, ଜଳସେଚନ, ଶୀତଳ ଭଣ୍ଡାର ଏବଂ ଦାଦନ ସମସ୍ୟା ନେଇ ଜୋରଦାର ଟାର୍ଗେଟ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ଏଥର ପରିବର୍ତ୍ତନ ନିଶ୍ଚୟ। ଓଡ଼ିଶାରେ ବିଜେପି ସରକାର ଲାଗି ଦେଲେ ଆହ୍ୱାନ। ବରଗଡ଼ରେ ବିଜେପି ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ପଦ୍ମପୁର ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇ, ବିଜେପୁର ବିଧାନସଭା ପ୍ରାର୍ଥୀ ସନତ ଗର୍ତିଆ ଏବଂ ଭଟଲି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ଭୋଟ ପାଇଁ ନିବେଦନ କରିଛନ୍ତି। ଭଟଲି, ପଦମପୁର, ବିଜେପୁର ଏବଂ ଅତାବିରା ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇ ବିକାଶ କଥା ଉଠାଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ମୁଖ୍ୟମନ୍ତ୍ରୀ ବିଜେପୁରର ଦାୟିତ୍ୱ ନେବେ ବୋଲି କହିଥିଲେ, କିନ୍ତୁ ବିଜେପୁରର ବିକାଶ ଯେଉଁଠିକୁ ସେଇଠି ରହିଛି। ସେହିପରି ପଦ୍ମପୁରରେ ପାନୀୟ ଜଳ, ଜଳସେଚନ, ଦାଦନ ସମସ୍ୟା, ସ୍କୁଲରେ ଶିକ୍ଷକ ଏବଂ ମେଡିକାଲରେ ଡାକ୍ତର ଅଭାବ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 24-25 ବର୍ଷ ନବୀନ ବାବୁଙ୍କର ସରକାର ରହିଲା ଉତାରୁ ପାଣି ମୁନ୍ଦେ ପିଇବା ପାଇଁ ନାହିଁ, ଜଳସେଚନ ନାହିଁ, କୋଲ୍ଡ ଷ୍ଟୋରେଜ କହିବା ତ ଦୂରର କଥା, ମାଷ୍ଟର ନାହିଁ, ଡାକ୍ତର ନାହିଁ, କାମ ଧନ୍ଦା ନାହିଁ, ତାହେଲେ କେନ୍ତା ସରକାର ମାନେ ଚଳୁଛନ୍, ଏମାନଙ୍କ ଏଥର ବଦଲାବେ କି ନାହିଁ କହ ଗୋଟିଏ କଥା। ଓଡ଼ିଶାର କୋଣ ଅନୁକୋଣରୁ ଶୁଭୁଛି ପରିବର୍ତ୍ତନର ସ୍ୱର। ଏଥର ଓଡ଼ିଶାରେ ହେବ ବିଜେପି ସରକାର। ଭଟଲି ବିଜୟ ସଂକଳ୍ପ ସମାବେଶରେ ଏଭଳି ଦମ୍ଭକ୍ତି ଭରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କୃଷିଭିତ୍ତିକ ଜିଲ୍ଲା ବରଗଡ଼ ସୋହେଲାରେ ମୁଖ୍ୟମନ୍ତ୍ରୀ 2013ରେ ଚାଷୀଙ୍କ ପାଇଁ ଘୋଷଣା କରିଥିବା 100 ଟଙ୍କା ବୋନସ କେବେ ଦେବେ ବୋଲି ପ୍ରଶ୍ନ କରିଛନ୍ତି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ବିଶ୍ୱାସ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି, ଏଇଟା ମୋର ପୁରା ବିଶ୍ୱାସ। ଆପଣମାନେ ଆଶୀର୍ବାଦ କଲେ କିନ୍ତୁ ଆମର ଲୋକସଭାର ପ୍ରାର୍ଥୀ ଭାଇ ପ୍ରଦୀପ ପୁରୋହିତ, ଯିଏ ଜଣେ ଲଢୁଆ ନେତୃତ୍ୱ, କେବଳ ପଦମପୁରର ବିଧାୟକ ନଥିଲେ, ଓଡ଼ିଶାର ଚାଷୀ, ମୂଲିଆ, ଶ୍ରମିକ, ଗରିବ ଖଟିଖିଆର ମୁଖର ପ୍ରବକ୍ତା, ବ୍ୟବସ୍ଥା ପାଖରେ ଥିଲେ ପ୍ରଦୀପ ପୁରୋହିତ। ସେହିପରି ବିଜେପି କ୍ଷମତାକୁ ଆସିଲେ ଚାଷୀଙ୍କ କଲ୍ୟାଣ ହେବ। ବରଗଡ଼ର ଚାଷୀ ଭାଇଙ୍କ ସବୁ ଧାନ FCI ଦ୍ୱାରା କିଣାଯିବ, ମଣ୍ଡିକୁ ଆଧୁନିକୀକରଣ କରାଯିବ, ଧାନର MSP କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ, କଟନୀ ଛଟନୀକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ଏହା ମୋଦି ଗ୍ୟାରେଣ୍ଟି ବୋଲି ଅତାବିରା ସମାବେଶରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥର ମୋଦି ସରକାର ଓଡ଼ିଶାରେ ହେଲେ ଧାନ କ୍ୱିଣ୍ଟାଲ 3100 ଟଙ୍କା ହେବ, ବିନା କଟନୀ ଛଟନୀରେ ସିଧା ଚାଷୀର ଉତ୍ପାଦିତ ଜିନିଷ ମଣ୍ଡିକୁ ଯିବ, ମଣ୍ଡିକୁ ଆଧୁନିକ କରାଯିବ, ମଣ୍ଡିରେ ସବୁ ପ୍ରକାର ଚାଷୀ ପାଇଁ ବ୍ୟବସ୍ଥା କରାଯିବ, ଚାଷୀ ମଣ୍ଡିରେ ହିଁ ଧାନ ଦେବ। ମୋଦି ସରକାର ଓଡ଼ିଶାର ବିକାଶ ପାଇଁ ବଜେଟ୍ର ଅଭାବ ରଖିନାହାନ୍ତି, ହେଲେ ଏଠାକାର ଭ୍ରଷ୍ଟ ସରକାର ଦୁର୍ନୀତି କରି ମୋଦିଙ୍କ ଅର୍ଥକୁ ବାଟମାରଣା କରିଛନ୍ତି। ଏଥର ନିର୍ବାଚନରେ ଲୋକମାନେ ଭୋଟ ମାଧ୍ୟମରେ ଏହାର ପ୍ରତି ଜବାବ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରାର୍ଥୀଙ୍କ ଲାଗି କରିଥିଲେ ରୋଡ୍ ଶୋ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।